ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜନେ ପାୱାର କଟ୍ ସମସ୍ୟା, ଏଇଟାକେ ନେଇକରି ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବାର ଦେଖବାର୍କେ ମିଳୁଛେ। ପାୱାର କଟ୍ ସମସ୍ୟାର ଜଲ୍ଦି ସମାଧାନ ନାଇଁ ହେଲେ ଛାତ୍ରଛାତ୍ରୀମାନେ ଧାରଣାନୁ ନାଇଁ ହଟନ୍ ବୋଲିକରି ଜିଦ୍ ଧରିଥିଲେ। ଇନ ଇ ଯେବେଠୁ ଆସିଛେ ସେବନୁ ଇ ପ୍ରୋବ୍ଲେମ ମାନେ ଦେଖୁଛେ। ଜାଣା ହେଲେ ବି ମେଡିକାଲ କଲେଜରେ ହିଁ ଲାଇନ ନାଇଁନ, ପୁରା ଟାଉନ ଭିତରେ ଲାଇନ ଥିସି, ସବେ ଜାନା ଆନା କରୁଥିସନ୍, ତାପରେ ଆମେ କେବେ ତକ ମ୍ୟାନେଜ କରିବୁ? ହେ ତାରପରେ ଆମେ ହସ୍ପିଟାଲ ଗଲେ ଅପେକ୍ଷା କରୁଛୁ, ଆମେ ଯାଇ ଫୋନ ଚାର୍ଜ କରିବୁ ସେନ। ଇନେ ଏନି ହାଉ 24 ଆୱାର ପାୱାର ସର୍ଭିସ ରହିବାର କଥା, ଆଉ ହସ୍ପିଟାଲ ଯେହେତୁ ବନୁଛେ ବୋଲି ଦୁଇଟା ରହିବା ଦରକାର। ବିକଜ ଆମେ ଯଦି ଠିକ୍ ସେ ନାଇଁ ପଢ଼ିଲୁ ବୋଲେ ଆମେ କେନ୍ତା ଟାଇପ୍ର ଡକ୍ଟର ବନବୁ? ଯେବେ ତକ 24 ଆୱାର ଲାଇଟ ଦେବାର ପୁରା ସେମାନେ ପ୍ରମିସ ନାଇଁ କରନ୍ କି ଏନ୍ତା ଆଉ କିଛି ପ୍ରୋବ୍ଲେମ ଫ୍ୟୁଚର କେବେ ନାଇଁ ହୁଏ, ସେବେ ତକ ଏଇଟା ଜାରି ରହିବା। ଅଭିଯୋଗ ଅନୁସାରେ ଗଲା 20 ଦିନ ହେଲାନ ଫି ଦିନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ କ୍ୟାମ୍ପସନେ 20 ଘଣ୍ଟା ନୁ ଅଧିକା ସମୟ ପାୱାର କଟ କରାଯାଉଛେ। ଏଥିଲାଗି ଛାତ୍ରଛାତ୍ରୀଙ୍କର ପାଠପଢ଼ାନେ ବନେ ଅସୁବିଧା ହଉଥିବାର ସେମାନେ ଅଭିଯୋଗ କରିଛନ୍। ଏନ୍ତାକି କଲେଜ ମୂଲ ହେବାର ଦିନଠାନୁ ଇଠାନେ ଏନ୍ତା ସମସ୍ୟା ରହିଥିବାର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍। ହେଲେ ବି ପ୍ରଶାସନର ନିଘା ନାଇଁ ଥିବାର ଲାଗି ଛାତ୍ରଛାତ୍ରୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଳିଛି। 20 ଦିନ ତ ନାଇଁ ଗଲା, 2 ବର୍ଷ ହେଲାନ ସମାନ ପ୍ରୋବ୍ଲେମ ଚାଲିଛି ସବୁବେଳେ। ସେ ଆମର TPWDL ଆଉ GED ର ସବୁବେଳେ ବାର୍ତ୍ତାଳାପ ରହୁଛେ କି ଏଇଟା TPWDL ର ସମାଧାନ ଆଉ ଏଇଟା GED ର ସମାଧାନ। ଆଜ ତକ ସେ କ୍ଲିୟର କରିନି ପାରବାର କି କାହାର କେ ଏଇଟା କାମ କରବା, ଆଉ ତାଙ୍କର ଫାଇଟରେ ଆମେ ସବୁବେଳେ ଫସୁଛୁ। ପଢ଼ାପଢ଼ିରେ ବି ସମସ୍ତଙ୍କର ଅସୁବିଧା ହଉଛେ, ଯେହେତୁ ଏଇଟା ବଲାଙ୍ଗୀର ପୁରା କୁହାଯାଇସି କି ବଲାଙ୍ଗୀର ପୁରା ଲାଇଟ ଏରିଆ ହେଲା ମେଡିକାଲ କଲେଜ, ବଟ୍ ଏ ଲାଇଟ ଏରିଆରେ ଏକ ଲାଇଟ ନାଇଁନ। TPWDL କେ ଯଦି ହ୍ୟାଣ୍ଡ ଓଭର ହଉଛେ ବୋଲେ ହ୍ୟାଣ୍ଡ ଓଭର ହଉ, ଯେ ବି ଯାହା ପ୍ରୋବ୍ଲେମ ଯେନ୍ ପ୍ରୋବ୍ଲେମଟା ଯାହାର ପ୍ରୋବ୍ଲେମ ହେ ସେ ଆସିକରି ସେ ବୁଝୁ, ଆଉ ଆମକେ ଇମିଡିଏଟଲି ତାର ସଲ୍ୟୁସନଟା ଦିଆଯାଉ, ତାକି ଆମକେ ଆଉ ଫର୍ଦର ଏମିତିଆ ପ୍ରୋବ୍ଲେମ ଦରକାର ନାଇଁ ପଡ଼େ। ଏଇଟା ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ, ଏ ଜାଗାରେ ଏତେ ଅବହେଳା ହେବା ଦରକାର କି? ଆମେ ମିନିମମ ପାୱାର କଟ୍ ହେଲେ 20 ଘଣ୍ଟା ଆମ ଲାଇବ୍ରେରୀ ଯାଇପାରୁନୁ, ଆମେ ପାଠ ପଢ଼ିପାରୁନୁ, ଆମେ କିଛି କରିପାରୁନୁ। ଆଜିକାଲି ତ ସବୁ ଡିଜିଟାଲ ପାଠ ପଢା ନା, ମୋବାଇଲ ଚାର୍ଜ ନହେଲେ, ଟାବଲେଟ୍ ଚାର୍ଜ ନହେଲେ, ଲ୍ୟାପଟପ୍ ଚାର୍ଜ ନହେଲେ ପିଲା ପଢ଼ିବେ କେମିତି? ଆଉ ଏଇଟା ଗୋଟେ ପ୍ରିମିୟର ଏକାଡେମିକ ଇନଷ୍ଟିଚ୍ୟୁଟ, ଆମ ଆପଣ ବଲାଙ୍ଗୀରରେ ବୁଲିଦେବେ, ବାକି ସବୁ ଜାଗାରେ ଲାଇଟ ଥିବ, ଲେକିନ ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟିଚ୍ୟୁଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସେ ଜାଗାରେ ହିଁ ଲାଇନ ନାହିଁ। ଏବେ କେତେଦିନ ଗଲେ ଆମର ଏଇନେ ହସ୍ପିଟାଲ ବନିଯିବା, ତାପରେ ଯେତେବେଳେ ରୋଗୀ ସେବା ପାଉଥିବେ ଲାଇନ ପଳେଇବେ କେନ୍ତା ହବା? ଏଇଟା ଯେତେବେଳେ ତକ ଲାଇନ ନାଇଁ ଆସବା ସେତେବେଳେ ତକ ଚାଲବା? ଏଇଟା ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।